ଏବେ ଏବେ ଆସିଲା ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ବଡ଼ ଖବର। ପୁଣି ଥରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା, ଯାହାକି ଷଷ୍ଠ କିସ୍ତିର ମିଳିବ। କେଉଁ ତାରିଖରେ ମିଳିବ ଷଷ୍ଠ କିସ୍ତି ଟଙ୍କା? ତେବେ କେଉଁ ଚାଷୀ ଭାଇଙ୍କୁ ମିଳିବ ଏହି ଟଙ୍କା? ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଲାଇକ୍ କରିନଥିବେ ତେବେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନଥିବେ ତେବେ ସବସ୍କ୍ରାଇବ୍ କରିଦେବେ କିମ୍ବା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଦର୍ଶୀ ତାଲିକାରେ ଥାଏ, ସେ ସହାୟତା ପାଇନାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିବା ଅନୁମାନ କରାଯାଏ। ତେଣୁ ସେ ତାଙ୍କ ଆଧାର ତଥ୍ୟ, ବ୍ୟାଙ୍କ ଖାତାର ତଥ୍ୟ ନକଲ ସହ ସମ୍ପୃକ୍ତ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶାର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ପ୍ରତି ରବି ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। 25,000 ଟଙ୍କା ପ୍ରତି ପରିବାର ପାଇଁ 5ଟି ଫସଲ ଋତୁରେ। ରାଜ୍ୟ ସରକାର ମଧ୍ୟ କାଳିଆର ଷଷ୍ଠ କିସ୍ତି ଟଙ୍କା କିଭଳି ଭାବେ ଯଥାଶୀଘ୍ର ମିଳିବ, ତାହା ପ୍ରୟାସ କରୁଛନ୍ତି। ଏହା ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଦ୍ୱାରା ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।